ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳ ମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡିଲିମିଟେସନ ହବାକୁ ଦିଅନ୍ତୁ। ଡିଲିମିଟେସନ ହେଲେ ଆଜି ଯେମିତି ନିର୍ବାଚନ ଲଢୁଥିଲେ, କାଲି ବି ସେମିତି ନିର୍ବାଚନ ଲଢିବେ। ଡିଲିମିଟେସନକୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଟ୍ୟୁଏନ୍ସିକୁ ଧ୍ୱଂସ କରେଇଛନ୍ତି। ସେଇଭଳିଆ ବ୍ୟବସ୍ଥା କରିକି ତାଙ୍କୁ କୋଉଟା ସୁହେଇବ, ସେ କଥା ଦେଖିଛନ୍ତି। ତେଣୁକରି ଯୋଉ ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି, ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯୋଉ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହବ ନାହିଁ, ଏ ବିଶ୍ୱାସ ମୋର ଅଛି। ସାର୍, କେନ୍ଦ୍ର ଗୃହମନ୍ତ୍ରୀ 22 ତାରିଖ ଦିନ ଆସୁଛନ୍ତି। ସରକାରୀ କାର୍ଯ୍ୟକ୍ରମ ରହିଛି ଆଉ କିଛି ପାର୍ଟି ସିନିୟର ଲିଡରମାନଙ୍କୁ ଭେଟିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କଣ ସାର୍, ଏକ୍ଜାକ୍ଟଲି କିଛି ଆସିଲାଣି? ଡିଟେଲ ପ୍ରୋଗ୍ରାମ ଆସିନି, କିନ୍ତୁ ସେ ଯୋଉ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଗୁଡ଼ିକ ବାବଦରେ ଆସିଛି। ପାର୍ଟିର କାର୍ଯ୍ୟକ୍ରମ ହୁଏତ ହେଇପାରେ। ସେ ବାବଦରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି ଡିଟେଲ ପ୍ରୋଗ୍ରାମ, ଯୋଉ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନି।